ଦୁଃଖ ଶୁଣୁନି ପ୍ରଶାସନ, ଦୁର୍ଦ୍ଦିନରେ କଟୁଛି ଜୀବନ, ଘର ଖଣ୍ଡିଏ ନଥିବା ବେଳେ ଜରି ପାଲ ଦେଇଛି ସାହାରା। ବର୍ଷା ହେଉ କି ଶୀତ ଅବା ଖରା, ଛୋଟ ଜରି ପାଲ ତଳେ ଆଶ୍ରୟ ନେଇଛନ୍ତି ବାପ ଝିଅ। ଏ ଦୃଶ୍ୟ ହିଁ ବୟାନ କରୁଛି ରାଜ୍ୟରେ ସରକାରୀ ଯୋଜନାର ବାସ୍ତବତା। ଅବସ୍ଥା ଏମିତି ଯେ କୁଡ଼ିଆ ତଳେ ବସିବାକୁ ବି ଜାଗା ନାହିଁ, ସେଇଠି ଉଠିବା, ଖାଇବା, ଶୋଇବା କେମିତି ହେଉଥିବ ତାହା ସହଜରେ ଅନୁମେୟ କରିହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଓସ୍ତିଆ ପଞ୍ଚାୟତ ବନ୍ଧପାଟଣା ଗାଁରେ ବଡ଼ କଷ୍ଟରେ ଦିନ କାଟୁଛନ୍ତି ଏହି ବାପ ଝିଅ। ଆବାସ ଯୋଜନାରେ କାହିଁ କେତେ ଲୋକ ଲାଭ ପାଉଛନ୍ତି, ହେଲେ କୁଷ୍ଠ ରୋଗରେ ଆକ୍ରାନ୍ତ ଦିବ୍ୟାଙ୍ଗ କେଶବ ସେଠୀଙ୍କ ପାଇଁ ସେ ସବୁ ସାତ ସପନ ପାଲଟିଛି। ଚାହିଁଲେ ବି ଝିଅକୁ ଭଲ ଭବିଷ୍ୟତ ସେ ଦେଇପାରୁନାହାନ୍ତି। ପ୍ରଶାସନଠୁ ଆରମ୍ଭ କରି ସରପଞ୍ଚ, ବିଧାୟକ ସମସ୍ତଙ୍କୁ ଜଣାଇଛନ୍ତି, ହେଲେ ଆରାମଦାୟକ ଜୀବନ ବିତାଉଥିବା ଏହି ଅଫିସର ନେତାଙ୍କ କାନରେ କେଶବଙ୍କ ଦୁଃଖ ପଡ଼ିବ ବା କେଉଁଠୁ। ପଥର ଉପରେ ଆମେ ବାପ ଝିଅ ଶୋଇପାରୁଛ, କ'ଣ କରିପାରିବି? ସରପଞ୍ଚ ସବେ ମାନେ କହିଲେ ଘର ତଳି ବାଗେଇ ଦିଅ, ମୁଁ ଘର ଖଣ୍ଡେ ଦେବି, ଏପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଏମ୍ଏଲ୍ ବାବୁଙ୍କୁ ବାଟରେ ଦେଖିଲି, ମୁଁ କହିଲି ସାରେ ଘର ଖଣ୍ଡେ ଦିଅ, କହିଲେ ହଁ ଦେଖିବା ପରେ ବୁଝିବା, ଆଉ କ'ଣ କରିପାରିବି? ମୁଁ ହେଉଛି କୁଷ୍ଠ ରୋଗୀ, ରକ୍ତ ବାହାରି ପଡ଼ୁଛି, ଛୁଆଟିକି ବଞ୍ଚେଇବି କେମିତି, କ'ଣ କରିବି? ମୁଁ ମାଗିବାକୁ ଯାଇପାରୁନାହିଁ, ଛୁଆ ଖାଇବ କ'ଣ? କଲମ ଖଣ୍ଡେ ଦେଇପାରୁନାହିଁ, ସାର୍ଟ ଖଣ୍ଡେ ଦେଇପାରୁନାହିଁ ମୋ ଛୁଆକୁ। ବାର ବର୍ଷର ଝିଅକୁ ଦୁଇ ମୁଠା ଖାଇବାକୁ ଦେବା ପାଇଁ ବି କେଶବଙ୍କ ପାଖରେ ସମ୍ବଳ ନାହିଁ, କାରଣ ଦୁଇ ଗୋଡ଼ ନଥିବା ବେଳେ କୁଷ୍ଠ ରୋଗ ଯୋଗୁଁ ସେ କିଛି କରିପାରୁନାହାନ୍ତି। ଘୁଷୁରି ଘୁଷୁରି ଭିକ୍ଷାବୃତ୍ତି କରି ଯାହା ମିଳେ ସେତିକିରେ ଦୁଃଖେ କଷ୍ଟେ ଚଳିଯାଆନ୍ତି। ଭଲ ପାଠ ପଢ଼ି ଭଲ ଜୀବନ କାଟିବାକୁ ଅନେକ ସ୍ୱପ୍ନ ଦେଖିଛି କୁନି ଝିଅଟି, ହେଲେ ବାପାଙ୍କ ପାଖରେ ଟଙ୍କା ନଥିବା କଥାକୁ ବୋଧହୁଏ ସେ ଭଲ ଭାବରେ ବୁଝି ନେଇଛନ୍ତି। ସେଥିପାଇଁ ଅଳି କରୁନାହାନ୍ତି ନୟନା, କଅଁଳ ବୟସରେ ରୋଗିଣା ବାପାର ସବୁ କାମ କରିବା ସହ ସମୟ ପାଇ ବହି ଖୋଲି ପାଠ ପଢ଼ିଥାନ୍ତି। ଅନ୍ୟପଟେ କେଶବଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ଗ୍ରାମବାସୀ। ପାଠ ପଢ଼ିବାକୁ ପଇସା ଦରକାର, ଆମେ ପଇସା ଆଣିପାରୁନା, ପାଠ ବି ପଢ଼ିପାରୁନା, ବାତ୍ୟା ହେଲା ଘର ଭାଙ୍ଗିଗଲା, ଘର ଭାଙ୍ଗି ଆମେ ପଲ୍ଲା ଭଣ୍ଡେ ପାଇଁ ପଇସା ଦେଲେ ନା, ବାପା ଯାଇଥିଲେ ବାପା ଯାଇଥିଲେ ତାଙ୍କୁ ଧକ୍କା ମାରିକି ବାହାର କରିଦେଲେ, କହିଲେ ପାଲ ଫାଲ ଆମେ ଦେଇପାରିବୁନି, ଆମେ ସରକାରଙ୍କୁ କହୁଛୁ ସାହାଯ୍ୟ ଟିକେ ମିଳୁ। ଆମେ ସରକାରଙ୍କ ନିକଟରେ ମୁଁ ନିବେଦନ କରୁଛି, ତୁରନ୍ତ ତାକୁ ବାସଗୃହ ଯୋଗାଇ ଦେବା ସହିତ ତାର ଯେଉଁ ପିଲାଟି ଅଛି ତାର ପାଠପଢ଼ା ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଯାହା ସବୁ ଆବଶ୍ୟକତା ଯୋଗାଇ ଦେଲେ ସେ ନିଶ୍ଚିନ୍ତ ଭାବରେ ଭଲରେ ରହିବ, ଏହା ହିଁ ଆପଣଙ୍କ ନିକଟରେ ମାଧ୍ୟମରେ ସରକାରଙ୍କ ନିକଟରେ ଦାବି ଜଣାଉଛୁ। ରାଜ୍ୟ ସରକାର ଗରିବଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ହେଲେ ତାର ଲାଭ ଆଉ କିଏ ପାଉଛି? ଆଉ କେଶବଙ୍କ ଭଳି ଅସହାୟ ଲୋକ ଯିଏକି ପ୍ରକୃତ ହିତାଧିକାରୀ ସେମାନେ ସେଥିରୁ ବଞ୍ଚିତ ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଭାତ ଲିଙ୍କାଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।